ବିଜୁ ଜନତା ଦଳର ବିଞ୍ଝାରପୁରର ବାହୁବଳୀ ବିଧାୟିକା, ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ଅତୀତରେ ବାଚସ୍ପତି, ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ କଥା ଆମେ କହୁଛୁ। ସେ ବିଞ୍ଝାରପୁର ଜଣେ ବାହୁବଳୀ ବିଧାୟିକା ଏବଂ ସାରା ଯାଜପୁର ତାଙ୍କ ଦିନ ଥିଲା, ସାରା ଯାଜପୁର ତାଙ୍କ କାନି ଅଙ୍ଗୁଳିରେ ନାଚୁଥିଲା। ସେ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେ ଷ୍ଟେଟମେଣ୍ଟ ହେଉଛି ବିସ୍ଫୋରକ। ସେ ଷ୍ଟେଟମେଣ୍ଟ ହେଉଛି ଯେ ଏ ସରକାର ସବୁ ଲୁଚାଉଛନ୍ତି। କ'ଣ ଲୁଚାଉଛନ୍ତି, କାହିଁକି ଏ କଥା କହିଲେ, ଏ ବିଷୟରେ ଆଜି ତେରଛା ବଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କିଛି ସମୀକ୍ଷା କଲା ପୂର୍ବରୁ ପ୍ରମିଳା ମଲ୍ଲିକ, ବିଜୁ ଜନତା ଦଳ ବିଧାୟକ ଦଳର ଯେଉଁ ଅଛନ୍ତି ମୁଖ୍ୟ ସଚେତକ, ସେ କ'ଣ କହିଛନ୍ତି ଶୁଣନ୍ତୁ। ସେମାନେ ଲୁଚାଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ। ଏ ସରକାର ବହୁତ ଜିନିଷ ଲୁଚାଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚାଇବାକୁ ଚାହୁଁଛନ୍ତି, ଲୁଚେଇବେ। ସେ କହିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ମୋହନ ମାଝୀ ସରକାର ଅଛି ଏସବୁ ଲୁଚାଇବା ମାଷ୍ଟର, ସବୁ କଥାକୁ ଲୁଚାଇ ଦେଉଛନ୍ତି। ଯେତେ କଥା ଘଟିଛି ବିଜୁ ଜନତା ଦଳରେ ଘଟିଛି, ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ ଯାହା କରିଛି ସବୁଗୁଡ଼ାକ ଲୁଚାଇ ଦେଉଛନ୍ତି, ସବୁଗୁଡ଼ାକ ବାହାର କରିବା ଦରକାର। ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଏ ମୋହନ ମାଝୀ କ'ଣ କରୁଛନ୍ତି, ତାଙ୍କର ଯେଉଁ 16 ଜଣିଆ ମନ୍ତ୍ରିମଣ୍ଡଳ କ'ଣ କରୁଛନ୍ତି, ତାଙ୍କ ସମର୍ଥନ ଯେଉଁ 81 ଜଣ ବିଧାୟକ ଅଛନ୍ତି ସେମାନେ କ'ଣ କରୁଛନ୍ତି, ଏବଂ ଯେଉଁ ସେକ୍ରେଟେରିଏଟ୍ରେ ସଚିବାଳୟ, ଜିଲ୍ଲାପାଳ, ବର୍ତ୍ତମାନ ଯେଉଁ ମୋହନ ମାଝୀ ସରକାରରେ ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସେମାନେ ବି କ'ଣ କରୁଛନ୍ତି, ସବୁ କଥା ଲୁଚିଛି କାହିଁକି, ଏ କଥା କାହିଁକି ବାହାରୁନି, ଆ ଭିତରେ କ'ଣ ରହସ୍ୟ ଅଛି, ଲୁଚିଛି ଯେଉଁ କହିଲେ ପ୍ରମିଳା ମଲ୍ଲିକ ସବୁ କ'ଣ ଲୁଚେଇଛନ୍ତି, ଏ ମଧ୍ୟ ଗୋଟେ ପ୍ରକାଶ ହେବା ଦରକାର। ଆମେ ତ ଯେହେତୁ ପ୍ରମିଳା ମଲ୍ଲିକ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ କ'ଣ ଲୁଚେଇଛନ୍ତି, ସେ କ'ଣ ଏବେ ସରକାର ଲୁଚେଇଛି, ଆମେ ସେ ବିଷୟରେ ଆପଣଙ୍କୁ ଅବଲୋକନ କରିବୁ। ସର୍ବପ୍ରଥମେ ଆମେ କହିବୁ ଯେ ଯେଉଁ ଲୋୟର ସୋକ୍ତେଲ ଯେଉଁ ଅଛି ପ୍ରକଳ୍ପ ଅଛି ସୋନପୁର ଜିଲ୍ଲାର ଏବଂ ବଲାଙ୍ଗୀର ଜିଲ୍ଲାରେ ଅଛି, ବଲାଙ୍ଗୀର ଲାଗିକି ସୋନପୁର ଜିଲ୍ଲାରେ, ସେଠି ଗୋଟେ ଏବେ ଯେଉଁ ପୂର୍ବତନ ମନ୍ତ୍ରୀ ସୋନପୁରର ବିଧାୟକ କ'ଣ କହିଲେ ନା ଖଲ ଖଲ ହେଇକି ପାଣି ବାହାରୁଥିଲା, ସେ ଯେତେବେଳେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ। କହିଲେ ମାନ୍ୟବର ମନ୍ତ୍ରୀ ଯେ ଏଇଟା ଇନକମ୍ପ୍ଲିଟ୍ରେ ଉଦ୍ଘାଟନ ହେଲା ନୁହେଁ, ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି। ଏ ଯୋଉ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ। ଖଲ ଖଲ ହେଇକି ପାଣି ବାହାରୁଥିଲା, ସେଇଟା ବର୍ତ୍ତମାନ ବନ୍ଦ ହେଇଛି। ଏ କଥାରେ ସରକାର ଲୁଚଉଛି କାହିଁକି, ବଢ଼ିଆ ପ୍ରଶ୍ନଟେ ଅବଶ୍ୟ କରିଥିଲେ। ତ ତାକୁ କ'ଣ ଉତ୍ତର ଦେଇଥିଲେ ସେଠିକାର ମନ୍ତ୍ରୀ ମହାଲିଙ୍ଗ, ଯିଏକି ସବୁ ବର୍ତ୍ତମାନ ମାର୍କେଟ ନେଉଛନ୍ତି ଏବେ, ସେ ଦୁଇ ଜଣଙ୍କର କଥୋପକଥନ ଟିକେ ଶୁଣନ୍ତୁ। ଖଲ ଖଲ ହେଇକି ବହୁଥିଲା ପାଣି, ତ ଏଇ ଯେଉଁ ଖଲ ଖଲ ହେଇକି ବହୁଥିଲା, ଇଏ ମନ୍ତ୍ରୀ କହୁଛନ୍ତି ଯେ ଏଇଟା 1998 ମସିହାର ପ୍ରକଳ୍ପ, 24 ବର୍ଷ ହେଲା ଶେଷ ହୋଇନଥିଲା, ବର୍ତ୍ତମାନ ଯେଉଁ କାର୍ଯ୍ୟ ସମାପ୍ତି ହେଇଛି ଅସମାପ୍ତ ଅଛି ଏବଂ 26 ମସିହା ବେଳକୁ ସମାପ୍ତ ହେବ ବୋଲି ଯେଉଁଟା ଇଞ୍ଜିନିୟର ମାନେ କହିଛନ୍ତି, ଏବଂ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। କିନ୍ତୁ ନିର୍ବାଚନ ପୂର୍ବରୁ ନା ନେବା ପାଇଁ, ଭୋଟକୁ ଜିତେଇ ଆଣିବା ପାଇଁ ସେଟାକୁ ତରବରିଆ ଭାବରେ ନବୀନ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏ କଥାଟା ଉଠେଇଲେ, ଏ କଥା ଲୁଚି ଯାଇଥିଲା। ବାବୁ ମହାଲିଙ୍ଗ କ'ଣ କହିଲେ ନା ଆପଣ ତରବରିଆ ହେଇକି ଆସିଥିଲେ, ସରିନାହିଁ, ଆପଣଙ୍କର ଡିପାର୍ଟମେଣ୍ଟ କହିଛି ଯେ ଏଇଟା 26 ମସିହାରେ ହେବ, ତେଣୁ ଏପର୍ଯ୍ୟନ୍ତ କେନାଲ କାମ ସରିନି, ପାଇପ୍ ବିଛା ସରିନି, ଯେଉଁ ପାଣି ଖଲ ଖଲ ହେଇକି ଯାଉଛି, ଏ ଖଲ ଖଲ ପାଣିଟା ନଈରେ ଯାଉଥିଲା, କେନାଲକୁ ଯାଉନଥିଲା। ଏ କଥାଟା ସରକାର ଲୁଚେଇଛି। ଆଉ କ'ଣ ଲୁଚେଇଛି ନା 2006 ମସିହାରେ ନବୀନ ବାବୁଙ୍କ ସରକାର ଚାଷୀ କୂଳକୁ ଠିକ୍ ନିର୍ବାଚନ ପୂର୍ବରୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାର ଦେଇଥିଲେ ଯେ ପ୍ରତ୍ୟେକ ବର୍ଷ 35% ଜମିକୁ ଜଳସେଚନ କରିବେ। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ନା, ଏଠି ନବୀନ ବାବୁ ତେଣୁ ଉପଯୁକ୍ତ ବ୍ୟବସ୍ଥା ବି କରିଥିଲେ, ପର୍ ଇୟର୍ 35% ଜଳସେଚନ କରିବେ ଚାଷ ଜମିକୁ। ମୋଟେ ହେଇନି, ସିଙ୍ଗଲ ପଏଣ୍ଟ ହେଇନି। 35 ତ ଦୂରର କଥା, 0.001% ବି ଜଳସେଚନ ହେଇନାହିଁ। ଏ କଥାଟା ଏ ଯେଉଁ ମୋହନ ମାଝୀ ସରକାର ଲୁଚଉଛି, ମାରାତ୍ମକ ଭୁଲ କରୁଛି। ଏଇଥିପାଇଁ କ'ଣ ସାର୍ ତୁମେ ସବୁ ଲୁଚେଇବା ପାଇଁ ଲୋକ ତୁମକୁ ନବୀନ ବାବୁଙ୍କୁ ବିଦା କରିଦେଇକି ତୁମକୁ ଆଣିଲେ? ଏକଥା ପ୍ରକାଶ କରୁନାହାନ୍ତି ଏ ସରକାର। ତେଣୁ ଗୋଟେ ଆଶ୍ଚର୍ଯ୍ୟ ଧରଣ ସରକାର। ଆଉ କ'ଣ ଲୁଚଉଛନ୍ତି ଆମେ କହିବା ନା, ଶୀତଳ ଭଣ୍ଡାର। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ 181ଟା ଶୀତଳ ଭଣ୍ଡାର ହେଇଥିଲା ଏବଂ ନବୀନ ବାବୁଙ୍କ 24 ବର୍ଷ ଭିତରେ ସେଥିରୁ 97ଟା ବନ୍ଦ ହେଇଯାଇଛି ଏବଂ ଅଧିକାଂଶ ଗୋଟେ ଅସଜଡ଼ା ଅବସ୍ଥାରେ ଅଛି। ଏ କଥାଟାକୁ ବି ମୋହନ ମାଝୀ ସରକାର ଲୁଚଉଛି। ପ୍ରକାଶ କରିବା ଦରକାର ନା। 181 ଶୀତଳ ଭଣ୍ଡାରରୁ 97ଟା, 100ଟା ଗଲା, ଆଉ 81ଟା ଅଛି ଯେ 81 3 84ଟା ଅଛି। 84ଟା ଭିତରୁ 20ଟା ଅଚଳ ଅଛି, ସିଏ ତ ବନ୍ଦ ହେଇଯାଇଛି। 20ଟା ଅଚଳ ଅଛି, 61ଟା ଅଛି। କେଉଁଠି କାମ ସରକାରୀ କାମ ଦରିଆମେ ଡାଲମେ ଚାଲିଛି, ଯାହା ପାଇଁ ଆଉ ରେଟ୍, ଆଉ କିଛି ଦିନ ପରେ ବିଲାତି ରେଟ୍ ହେବ, ତାପରେ ଆଉ କିଛି ଦିନ ପରେ ସବୁ ପନିପରିବା ରେଟ୍ ହେଇଯିବ। କାରଣ ବାହାରୁ ଆସିବ ନା, ଏ ଓଡ଼ିଶା ଜିନିଷ ଯାଇକି ସେଠି ଅଛି, ସେଠି ପୁଣି ଫେରିବ, ଟ୍ରାନ୍ସପୋର୍ଟେସନ୍ କେତେ ଯିବ। ଏ କଥାଟା ସରକାର ଲୁଚଉଛି, ମୋହନ ସରକାର। ଏଇଟା ଖରାପ କଥା, ନିହାତି ଲୁଚେଇବା କଥା ନୁହଁ। ଆଉ କ'ଣ ଲୁଚେଇଛନ୍ତି ନା, ପୁରୀର ଯେଉଁ ସମୁଦ୍ର କୂଳରେ ନିଷିଦ୍ଧାଞ୍ଚଳ ଅଛି, ସମୁଦ୍ର କୂଳ ସିଆର୍ଜେଡ୍ ଯୋଜନା, ସିଆର୍ଜେଡ୍ର ଯେଉଁ ବାରଣ ଅଛି ଯେ 500 ମିଟର ଯେଉଁ ଉଚ୍ଚ ଜୁଆର 500 ମିଟର ଦୂର ପର୍ଯ୍ୟନ୍ତ କେହି ଦଖଲ ଭୋଗ କରିପାରିବେ ନାହିଁ, ସେଠି କିଛି କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ, ସେଠି କୌଣସି ପ୍ରକାର କିଛି ବି ଅଧିକୃତ ହେଇପାରିବନି ସେ ଜମି। ଦେର୍ is a rule, ଆହ୍ୱାନ କାଳରୁ ଅଛି, ସୁପ୍ରିମକୋର୍ଟ ସ୍ଥିର କରିଥିଲେ। ତ ପୁରୀରେ କ'ଣ ହେଲା ନା, ନିଷିଦ୍ଧାଞ୍ଚଳ ସବୁ ପ୍ଲଟିଂ ହେଇଗଲା, ବିକ୍ରି ହେବା ଉପରେ ଲୋକ ଜାଣିଲେ, ସାମ୍ବାଦିକ ଜାଣିଲେ, କଥାଟା ପ୍ରକାଶ କରାଇଲେ। ପ୍ଲଟିଂ ହେଇଛି ସେଠି, ସେଠି ସବୁ ପ୍ଲଟିଂ ହେଇଛି, ସବୁ ପୋତା ହେଇଛି, ସବୁ ପିଲାର ପୋତା ହେଇଛି, ସେଇଟା ବନ୍ଦ ହେଇଗଲା। ଏଇଟା ନବୀନ ବାବୁଙ୍କ ସରକାର ସମୟରେ ହେଇଥିଲା, ସେଇଟା ଲୋକ ଜାଣିନାହାନ୍ତି। ଏ କଥାଟା ଏ ସରକାର ଲୁଚେଇଛି, ମୋହନ ସରକାର ଲୁଚେଇଛି। ଦାୟୀ ସିଏ, କାହିଁକି ପ୍ରକାଶ କରୁନାହାନ୍ତି? ଆରେ ପ୍ରମିଳା ମଲ୍ଲିକ ଭଳିଆ ବାହୁବଳୀ ତୁମକୁ ଜଣାଉଛନ୍ତି, ତୁମେ କାହିଁକି ଲୁଚଉଛ? ସବୁ କଥା ପ୍ରକାଶ କର ମୋହନ ବାବୁ। ଆପଣଙ୍କ ମନ୍ତ୍ରିମଣ୍ଡଳ କ'ଣ କରୁଛି? ଆପଣଙ୍କ ଜିଲ୍ଲା ପ୍ରଶାସନ କ'ଣ କରୁଛି? ଆପଣଙ୍କର ସେକ୍ରେଟେରିଏଟ୍ କ'ଣ କରୁଛି? ଆପଣ ପାର୍ଟିର ସ୍ପୋକ୍ସ ପର୍ସନ୍ ସବୁ କ'ଣ କରୁଛନ୍ତି? ଏତେ ବଡ଼ ବଡ଼ କଥା କାହିଁକି ଲୁଚଉଛନ୍ତି ମୋହନ ବାବୁ? ଆମେ ତ ଧନ୍ୟବାଦ ଦେବା କଥା ପ୍ରମିଳା ମଲ୍ଲିକଙ୍କୁ, ସେ ଯାହା ସେ ଆପଣଙ୍କୁ ଚତେଇ ଦେଉଛନ୍ତି। ଆଉ କ'ଣ ଲୁଚେଇଛନ୍ତି ନା, ବ୍ରହ୍ମ ବିଭ୍ରାଟ। ବ୍ରହ୍ମ ଯେଉଁ ବିଭ୍ରାଟ କରିଛନ୍ତି, ଆଇନ ମନ୍ତ୍ରୀ ଯାଇକି ଶୋଇଥିଲେ ଯେଉଁ ସେବକ, ଜଗନ୍ନାଥଙ୍କର ସେବକମାନଙ୍କ ପାଖରେ ସବୁ ଦିନରେ ମଧ୍ୟ ବିଭ୍ରାଟ ହେଇଥିଲା ଏବଂ ବ୍ରହ୍ମକୁ ଦେଖିଥିଲେ ମନ୍ତ୍ରୀ ନେତାମାନେ। ଏସବୁ ଯେଉଁ ବିଭ୍ରାଟ ହେଇଥିଲା, ୟାକୁ ବି ସରକାର ଲୁଚଉଛି, ପ୍ରକାଶ କରୁନି। ଖାଲି ସେତିକିରେ ହଉନି ଯେ ଜଗନ୍ନାଥ ଜୟ ଜଗନ୍ନାଥ କରିଡର କରି କରି ଯେଉଁ ଆସିଥିଲା, କୋଟି କୋଟି ଟଙ୍କା ଖାଇଗଲେ ତାମିଲ ବାବୁ ଏବଂ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ମିଶିମିଟିକି ଲୁଟି ନେଲେ। ସେ ଜଗନ୍ନାଥ ମହାପ୍ରଭୁଙ୍କ ସମୟରେ କ'ଣ ହେଇଛି, ତାକୁ ମଧ୍ୟ ସରକାର ଲୁଚେଇଛି। କ'ଣ ହେଇଛି? ରତ୍ନଭଣ୍ଡାର ଚାବି ମିଳିଲାନି କହିଲେ, ତାଙ୍କର ଅରବିନ୍ଦ ପାଢ଼ୀ ଆସି କହିଲେ ଡୁପ୍ଲିକେଟ୍ ମିଳିଗଲା, କିନ୍ତୁ ଡୁପ୍ଲିକେଟ୍ଟା ଚାବି ନେଇକରି ଗଲେ ଖୋଲୁ ନାହିଁ, ସବୁ ତାଲା ବାହାରେ ଭଙ୍ଗାଗଲା। ଭିତରେ ବି ଯେଉଁ କୋଲପ ଅଛି ସେ ବି ନାହିଁ, ଭିତରେ ରତ୍ନଭଣ୍ଡାର ନାହିଁ, ତାକୁ ଭଙ୍ଗାଗଲା। ଯେଉଁ ରତ୍ନ ସିନ୍ଧୁକ ଚାବି ନାହିଁ, ତାକୁ ଭଙ୍ଗାଗଲା। ଗୋଟେ ସିନ୍ଧୁକ ଖୋଲା ଚାବି ଅଛି ଦୁଇଟାର, ତା ଭିତରେ ରତ୍ନ ନାହିଁ, ଭଣ୍ଡାର ରତ୍ନ ନାହିଁ। ଏ କଥା ଏ ସରକାର ଲୁଚଉଛି, ମାରାତ୍ମକ ଭୁଲ କଥା। ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ପ୍ରକାଶ କରୁନାହିଁ ଏ ସରକାର। ପ୍ରମିଳା ମଲ୍ଲିକଙ୍କ କହିବାର ଯୁକ୍ତିତର୍କ ଯୁକ୍ତିଯୁକ୍ତ, ଏ ସରକାର ସବୁ ଲୁଚଉଛି। ଆଉ କ'ଣ ଲୁଚଉଛି? କୋଭିଡ଼ ସମୟରେ ରଥଯାତ୍ରା ହେବ ନାହିଁ ବୋଲି ଏଫିଡେଭିଟ୍ ଦେଲେ ସୁପ୍ରିମକୋର୍ଟରେ, ଏ କଥାଟା ମଧ୍ୟ ସରକାର ଲୁଚଉଛି। ଜଗନ୍ନାଥ ବିରୋଧୀ ସରକାର, ତାଙ୍କର ମୁଖ୍ୟ ସଚେତକ କହୁଛନ୍ତି ସରକାର ସବୁ ଲୁଚଉଛି। ଆଉ କ'ଣ ଲୁଚାଉଛି ନା, ଓଡ଼ିଆଙ୍କୁ ଦାଦର ମନେଇବାରେ, ଓଡ଼ିଆଙ୍କୁ ମାତାଲି କରିବାରେ ଏବଂ ଅଣ ଓଡ଼ିଆକୁ ନିଯୁକ୍ତି ଦେବାରେ, ଅଣ ଓଡ଼ିଆକୁ ଓଡ଼ିଶାରେ ସବୁ ଠିକା ଦେବା ବ୍ୟବସ୍ଥା କରୁଛି ଏବଂ ଶାଗ ମାଛ ଭଳି ରେଟ୍ରେ ଭୁବନେଶ୍ୱର ରାଜଧାନୀ ଏବଂ ଉପକଣ୍ଠ ଅଞ୍ଚଳ ସବୁ ଜମିକି ନେଇଯାଉଛି। ସରକାରୀଙ୍କ କର ସହାୟତାରେ ଲୋକଙ୍କ ଜମିକୁ ମାଡ଼ି ବସୁଛି। ନ ମାନିଲେ ପୋଲିସ ଜରିଆରେ ଓଡ଼ିଆଙ୍କୁ ଆଣିକରି ବନ୍ଧା କରାଉଛି। ଏ କଥା ଏ ସରକାର ଲୁଚଉଛି, ମୋହନ ସରକାର ଲୁଚଉଛି। ଆଉ କ'ଣ ଲୁଚଉଛି ବୋଲି କହୁଛନ୍ତି ପ୍ରମିଳା ମଲ୍ଲିକ ନା, ମମିତା ମେହେର, ବେବିନା, ପୁରୀର ହତ୍ୟାକାଣ୍ଡ, ମାହାଙ୍ଗା ଡବଲ ମର୍ଡ଼ର, ତାପରେ ଯେଉଁ ବଲ୍ଲେ ବଲ୍ଲେ ଯାଜପୁରର ଘଟଣା, ଏସବୁକୁ ଏ ସରକାର ଲୁଚଉଛନ୍ତି। ଆରେ ଲୁଚଉଛନ୍ତି ମତଲବ କ'ଣ? ଏସବୁ କାମ କିଛି ହେଉନି ନା। ସିବିଆଇ, ଇଡି, 10,000 କୋଟି ଟଙ୍କାର, ମୋର୍ ଦେନ୍ 10,000 କ୍ରୋର୍ସର ଖଣି ଦୁର୍ନୀତି, ପାଣି ଦୁର୍ନୀତି, 700 କୋଟି ଟଙ୍କାର ଡାଲି ଦୁର୍ନୀତି, ନିଜେ ନା ଏଇ ଯେଉଁ ନିଜେ ଚୋରି କରିଛନ୍ତି ବୋଲି ସେତେବେଳେ ଅଭିଯୋଗ ଆସିଥିଲା ଆମର ପ୍ରମିଳା ମଲ୍ଲିକ। ଇଏ କଥା ସବୁ ଏ ସରକାର ଲୁଚଉଛି। ଲୁଚେଇବାର କ'ଣ? ବିରୋଧୀ ଦଳ ମୁଖ୍ୟ ସଚେତକ ତାଙ୍କ କାମ କରୁଛନ୍ତି, ସେ ତୁମକୁ ସଚେତନ ଦେଉଛନ୍ତି, ତୁମେ କାହିଁକି ଲୁଚଉ ସବୁ କଥା? ମୋହନ ବାବୁ, ଆପଣଙ୍କର ସରକାର ଏସବୁ କଥା ଲୁଚେଇକି ଲାଭ କ'ଣ ପାଉଛି? ଏ କଥା ପ୍ରକାଶ କରିବେ ଏବଂ ଆକ୍ସନ୍ ନେବା ପାଇଁ ଆପଣ ନବୀନ ବାବୁକୁ ହଟେଇକି ଆପଣଙ୍କୁ ସରକାରକୁ ଆଣିଛନ୍ତି, ଆପଣ ସରକାରକୁ ଆସିଛନ୍ତି। ଆପଣ ଭତ୍ତା ଜୋତା ୟାକୁ ବାଣ୍ଟିଦେଲେ ଲାଭ କ'ଣ? ଆଉ 40ଟା, ନବୀନ ବାବୁ କହୁଛନ୍ତି ତାଙ୍କର 40ଟା ପ୍ରକଳ୍ପକୁ ଆପଣ ନାମ ଚେଞ୍ଜ କରିଦେଇଛନ୍ତି, ଆପଣ ଲକ୍ଷ୍ମୀ ବସର ରଙ୍ଗ ବଦଳି ଦେଲେଣି। ଏସବୁ କାର୍ଯ୍ୟ କରିକି ଲାଭ କିଛି ନାହିଁ। ଲୋକ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଆପଣ କରୁଣାନିଧି ଆଉ ଜୟଲଳିତା କଥା ଉପାଖ୍ୟାନ ପଢ଼ୁନାହାନ୍ତି। ଗୋଟେ ଜଣେ 90 ବର୍ଷର, ଥର ଥର ହାତ, ଆଖିରେ ଚଷମା, ରାତି ଅଧିଆ ପୋଲିସ ଟେକି ନେଇଗଲା କରୁଣାନିଧିକୁ। ସେଭଳିଆ ବ୍ୟବସ୍ଥା କରନ୍ତୁ। କାହିଁକି ଲୁଚିକି ବସୁଛନ୍ତି? ଆପଣ ଲୁଚଉଛନ୍ତି, ତାଙ୍କ ଦଳର ମୁଖ୍ୟ ସଚେତକ ଆପଣଙ୍କୁ ପରାମର୍ଶ ଦେଉଛି। ଏ ସରକାର ଚୋର ସରକାର, ଏ ସରକାର ସବୁ ଲୁଚେଇ ଦେଉଛି। ଆଉ କ'ଣ ଲୁଚେଇଛନ୍ତି ଏ ସରକାର? ମେକ୍ ଇନ୍ ଓଡ଼ିଶା କଥା ଲୁଚେଇଛନ୍ତି, ଯେଉଁ ଶିଳ୍ପାୟନ କଥା, ମିଛ କଥାଟା ନବୀନ ବାବୁଙ୍କ ସମୟରେ ହେଇଥିଲା, ସେ କଥା ଲୁଚେଇଛନ୍ତି। ନିଯୁକ୍ତିର ଶୋ ଛୁଟେଇ ଦେବେ, ସେ କଥା ବି ମିଛ କଥା ଥିଲା। ଏ କଥା ଏ ସରକାର ଲୁଚେଇଛନ୍ତି। ଯେଉଁ ଆପଣଙ୍କର ଏମ୍ଓ ହେଇଥିଲା, 512ଟି ଏମ୍ଓ ହେଇଥିଲା, ବିଭିନ୍ନ ଶିଳ୍ପାୟନ, ଓଡ଼ିଶାରେ ଆସିକି ଶିଳ୍ପ କରିବେ, ଏ କଥା ମୋହନ ମାଝୀ ସରକାର ଲୁଚଉଛି ଏବଂ ତା ଭିତରୁ ମାତ୍ର 12ଟି ଶିଳ୍ପ ହେଇଛି। 512 ଏମ୍ଓ ହେଇଛି, ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେଇଛି। ପାଣ୍ଡିଆନ ମନ୍ତ୍ରୀ ଜାପାନ, ଆମେରିକା କେଉଁଠୁ କେଉଁଠୁ ବୁଲୁଛନ୍ତି ସରକାରୀ ପଇସାରେ, ସେଠିକାର କମ୍ପାନୀ ଆସିଛନ୍ତି। 512ଟି ଏମ୍ଓ ହେଇଛି ଏବଂ ତା ଭିତରେ ମାତ୍ର 30ଟି ଶିଳ୍ପାୟନ ଏଠି ହେଇଛି। ଏ କଥା ସରକାର ଲୁଚେଇଛନ୍ତି, ଏ କଥା ପ୍ରକାଶ କରିବା ଦରକାର। ତ ଏମିତି ବହୁତ କଥା ଲୁଚେଇଛନ୍ତି। କହିଲେ ଏ ଯେଉଁ ଆମେ 12ରୁ 15 ମିନିଟ୍ ଭିତରେ ଗୋଟେ ଗୋଟେ ଏପିସୋଡ଼ କରୁଛୁ ନା, ଏ ଏପିସୋଡ଼ କୋଳେବୁ ନାହିଁ। ତେଣୁ ଏଇ ଯେଉଁ ନବୀନ ବାବୁଙ୍କର 24 ବର୍ଷର ଶାସନ କାଳରେ କେତେ ଐତିହାସିକ କଳଙ୍କମୟ ଇତିହାସ କରିଛନ୍ତି, ଏଗୁଡ଼ିକୁ ଏ ମୋହନ ମାଝୀ ସରକାର କାହିଁକି ଲୁଚେଇଛନ୍ତି? କ'ଣ ଆପଣ ଭତ୍ତା 3500 ଟଙ୍କା କରିଦେଲେ ଲୋକ ଭାବୁଛନ୍ତି ଲୋକ ଆପଣଙ୍କୁ ପ୍ରଶଂସା କରିବେ? ବିକାଶ କଲେ କ'ଣ ଭାବୁଛନ୍ତି ଆପଣ ପ୍ରଶଂସା କରିବେ? ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଆଣିକି ଚୁପଚାପ ରଖିଦେଲେ, ଖୋଲିଦେଲେ, କ'ଣ ଭାବୁଛନ୍ତି ଓଡ଼ିଶା ଲୋକ ଆପଣଙ୍କୁ ଗ୍ରହଣ କରିବେ? ଆଜ୍ଞା, ଓଡ଼ିଶାର ଲୋକ ନବୀନ ପାଣ୍ଡିଆନଙ୍କ ଆକ୍ରୋଶରେ ଆପଣଙ୍କୁ ଭୋଟ ଦେଇଛନ୍ତି। ଚାହୁଁଛନ୍ତି ବିଜୁ ଜନତା ଦଳ ସମୟରେ ଥିବା ବବି ଦାସ, ପ୍ରମିଳା ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ଆଉ ଯେଉଁ ପାଣ୍ଡିଆନ, ନବୀନ, ଯେତେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଟର୍ଚର କରିଛନ୍ତି ଓଡ଼ିଆବାସୀଙ୍କୁ, ଓଡ଼ିଆ ଲୋକଙ୍କର କୋଟି କୋଟି ରାଜସ୍ୱ ଲୁଟ୍ କରିଛନ୍ତି ଏବଂ ଖଣିଜ ସମ୍ପଦ ଲୁଟ୍ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦାଣ୍ଡର ଭିକାରୀ କରିଛନ୍ତି, ଭିକ ମଗେଇଛନ୍ତି, ଜଗନ୍ନାଥଙ୍କ ନାଁରେ ହଜାର ହଜାର କୋଟି ଟଙ୍କା ଚଳୁ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବା ପାଇଁ 4.5 କୋଟି ଓଡ଼ିଆ ଆପଣଙ୍କୁ କ୍ଷମତାସୀନ କରାଇଛନ୍ତି ଏବଂ 21ରୁ 20ଟା ଲୋକସଭା ଆସନରେ ଆପଣଙ୍କୁ ଜିତେଇଛନ୍ତି। ଯଦିଓ ପ୍ରତ୍ୟେକ ଗାଁରେ, ଗ୍ରାମାଞ୍ଚଳରେ ଆପଣଙ୍କ ଆଜି ବି ସଂଗଠନ ସେତିକି ଦୃଢ଼ ନୁହଁ। ଭୁଲି ଯାଆନ୍ତୁ ନାହିଁ, ପ୍ରମିଳା ମଲ୍ଲିକଙ୍କ କଥା, ବିରୋଧୀ ଦଳର ମୁଖ୍ୟ ସଚେତକ କଥାକୁ ମନେ ପକାନ୍ତୁ। ଆପଣ ଆଦୌ କିଛି ଲୁଚାନ୍ତୁ ନାହିଁ, ଏଇସବୁ ପର୍ଦ୍ଦାଫାଶ କରନ୍ତୁ। ଏଇ ଯେଉଁ 5ଟି ଯେଉଁ ଥିଲେ ଏବଂ ତାମିଲ ହିରୋ ଯେଉଁ ଥିଲେ, ଏଠି ଯେଉଁ ଥିଲେ, ଆମର ଶାସନର ଯେଉଁମାନେ ଶାସନ କରୁଥିଲେ, ଯେଉଁ ଅମଲାମାନେ, ସେମାନଙ୍କୁ ଗୋଟି ଗୋଟି ଦଣ୍ଡବିଧାନ କରନ୍ତୁ ଏବଂ ପାଇ ପାଇ ମୂଲ୍ୟ ଚୁକାନ୍ତୁ, ଦୁର୍ନୀତିକୁ ସାମ୍ନା ଆଣନ୍ତୁ ଏବଂ ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କୁ ଗିରଫ କରନ୍ତୁ। ସେଇଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି। ନମସ୍କାର।